ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ଇଂଲିଶର ଗୋଟେ ରାଇମ୍ ପଢ଼ିବା, ବନି ରାବିଟ୍। ତେଣୁ ଆଜି ଏଇ ରାଇମ୍ଟିକୁ ଆମେ ଭଲସେ ପଢ଼ିବା, ବୁଝିବା ଏବଂ ତା'ର କ୍ୱେଶ୍ଚିନ୍ ଆଲୋଚନା କରିବା। ତୁମେମାନେ ଭିଡ଼ିଓକୁ ସ୍କିପ୍ ନକରି ଫାର୍ଷ୍ଟରୁ ଲାଷ୍ଟ ଯାଏ ଦେଖିବ, ଏବଂ ଯଦି ଆମ ଚ୍ୟାନେଲ୍କୁ ନୂଆ ଆସିଛ ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ଟି ତୁମମାନଙ୍କୁ ମିଳିଯିବ ଏବଂ ତୁମେମାନେ ଆମ ଭିଡ଼ିଓଟିକୁ ଫାଷ୍ଟ ଦେଖିପାରିବ। ତେଣୁ ଚାଲ ପିଲାମାନେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନି ରାବିଟ୍ ମାନେ କ'ଣ ନା, ବନି ମାନେ ହେଉଛି କ'ଣ ନା, ଗୋଲାକୃତି ବା ଗୁଲୁଗୁଲିଆ। ରାବିଟ୍ ମାନେ ଠେକୁଆ, ଗୁଲୁଗୁଲିଆ ଠେକୁଆ ବା ଗୋଲାକୃତି ଠେକୁଆ। ତେଣୁ ଏ ବିଷୟଟିକୁ ଚାଲ ଆଗେ ଏଇ ପୋଏମ୍ଟିକୁ ପଢ଼ିବା। କହୁଛି, ସି ମାଇ ବନି ରାବିଟ୍ ଗୋ ହପ୍ ହପ୍ ହପ୍, ହିଜ୍ ଲିଟିଲ୍ ଟେଲ୍ ଇଜ୍ ଅଫ୍ ଏ ହ୍ୱାଇଟ୍ କ୍ରୁଲି ମପ୍। ଡିଅର୍ ବନି ରାବିଟ୍, ପିପ୍ ଫ୍ରମ୍ ୟୋର୍ ହଟ୍, ଡୁ ସି ଦିସ୍ ଅରେଞ୍ଜ କ୍ୟାରଟ୍, ଆଇ ହାଭ୍ ସ୍ପେସିଆଲି ଫର୍ ୟୁ। ତା ମାନେ କ'ଣ ଦେଖ, ସି ମାଇ ବନି ରାବିଟ୍, ସି ମାନେ କ'ଣ ନା, ଦେଖ ମୋ ମାଇ ମାନେ ମୋ ଜାଣିଛ, ବନି ମାନେ କହିଲି ଗୋଲାକୃତି ବା ଗୁଲୁଗୁଲିଆ, ରାବିଟ୍ ମାନେ ଠେକୁଆ। ତେଣୁ କ'ଣ ସେ କହୁଛି ନା, ମୋ ଗୋଲାକୃତି ବା ଗୁଲୁଗୁଲିଆ ଠେକୁଆକୁ ଦେଖ, ଗୋ ହପ୍ ହପ୍ ହପ୍, କେମିତି ସେ ଯାଉଛି। ହପ୍ ହପ୍ ମାନେ କ'ଣ, ଡେଇଁ ଡେଇଁ କୁ ମାନେ ତୁମେମାନେ ଜାଣିଛ ଯିବା, ତ କେମିତି ଯାଉଛି ମୋ ଗୁଲୁଗୁଲିଆ ଠେକୁଆ, ତାକୁ ଦେଖ କେମିତି ଡେଇଁ ଡେଇଁ ଯାଉଛି। ହିଜ୍ ଲିଟିଲ୍ ଟେଲ୍ ଇଜ୍ ଅପ୍, ତା ମାନେ କ'ଣ, ହିଜ୍ ଲିଟିଲ୍ ମାନେ ହିଜ୍ ମାନେ ତାହାର, ଲିଟିଲ୍ ମାନେ କ'ଣ ଛୋଟ, ଆଉ ଟେଲ୍ ମାନେ ହେଲା କ'ଣ ଲାଞ୍ଜ, ଆଉ ଇଜ୍ ମାନେ କ'ଣ ଅଟେ, ଅଫ୍ ମାନେ ଉପରକୁ ଉଠିଛି, ତା ହିଜ୍ ଲିଟିଲ୍ ଟେଲ୍ ଇଜ୍ ଅଫ୍ର ଅର୍ଥ ହେଲା ତା ଛୋଟିଆ ଲାଙ୍ଗୁଡ଼ଟିକୁ ବା ଲାଞ୍ଜଟି କିପରି ଉପରକୁ ଉଠିଛି ତାକୁ ଦେଖ। ଏ ହ୍ୱାଇଟ୍ କ୍ରୁଲି ମପ୍ ମାନେ କ'ଣ ନା, ଗୋଟେ ମୋଡ଼ି ହୋଇଯାଇଥିବା କେଶପୂର୍ଣ୍ଣ ଲାଞ୍ଜ। ଦେଖିଥିବ ଠେକୁଆର ଲାଞ୍ଜ, ଗୁଣ୍ଡୁଚି ମୂଷା ଦେଖିଥିବ, ଠେକୁଆ ଦେଖିଥିବ, ତାଙ୍କ ଲାଞ୍ଜ ସବୁ କେମିତିଆ ସବୁ ରୁମ ରୁମ ହୋଇଥାଏ। ତେଣୁ ସେଇଟା ସେ କହୁଛି ଗୋଟେ ମୋଡ଼ି ହୋଇଯାଇଥିବା କେଶପୂର୍ଣ୍ଣ ବା ରୁମପୂର୍ଣ୍ଣ ଲାଞ୍ଜ। ତା'ପରେ କ'ଣ ଦେଇଛି ନା, ଡିଅର୍ ବନି ରାବିଟ୍, ଡିଅର୍ ମାନେ କ'ଣ ପ୍ରିୟ, ବନି ରାବିଟ୍ ମାନେ କ'ଣ ନା, ଠେକୁଆ ଛୁଆ, ଗୁଲୁଗୁଲିଆ ଠେକୁଆ ଟିକେ। ପିପ୍ ଫ୍ରମ୍ ୟୋର୍ ହଚ୍, ପିପ୍ ଫ୍ରମ୍ ୟୋର୍ ହଚ୍ ମାନେ କ'ଣ, ପିପ୍ ଫ୍ରମ୍ ୟୋର୍ ହଚ୍ର ଅର୍ଥ ଟିକେ ଚାହା ତୋର ଘରୁ, ଡୁ ଡୁ ମାନେ କ'ଣ ଟିକେ ବା କର, ସି ଦିସ୍ ଅରେଞ୍ଜ କ୍ୟାରଟ୍, ସି ମାନେ କ'ଣ ଦେଖ, ଏହି ଅରେଞ୍ଜ ମାନେ କ'ଣ ନା, କମଳା ରଙ୍ଗର ଗାଜର, କମଳା ରଙ୍ଗର କ୍ୟାରଟ୍ କ'ଣ, ଗାଜର କମଳା ରଙ୍ଗର କ୍ୟାରଟ୍ କହନ୍ତି ଅରେଞ୍ଜ କ୍ୟାରଟ୍, ଆଉ ମୂଳାକୁ ଖାଲି କ୍ୟାରଟ୍ କହନ୍ତି। ତେଣୁ ସି ଦିସ୍ ଅରେଞ୍ଜ କ୍ୟାରଟ୍, ଏହି କମଳା ରଙ୍ଗର ଗାଜରକୁ ଦେଖ, ଆଇ ହାଭ୍ ସ୍ପେଶାଲି ଫର୍ ୟୁ, ଆଇ ହାଭ୍ ମାନେ କ'ଣ, ମୁଁ ଆଣିଛି ସ୍ପେଶାଲି ମାନେ କେବଳ ତୁମ ପାଇଁ ବା ତୋ ପାଇଁ। ତେଣୁ ଏଇ ରାଇମ୍ଟାକୁ ତୁମେ ପଢ଼ିଲ, ତାକୁ ବୁଝିବ ଭଲ କରି, ମୁଁ ତୁମକୁ ଆଉ ଥରେ ପଢ଼େଇ ଦେଉଛି, ତୁମେ ଭଲସେ ପ୍ରାକ୍ଟିସ୍ କରିଦିଅ, ତା'ପରେ ଆମେ କମ୍ପ୍ରେସନ୍ କରିବା। ସି ମାଇ ବନି ରାବିଟ୍ ଗୋ ହପ୍ ହପ୍ ହପ୍, ହିଜ୍ ଲିଟିଲ୍ ଟେଲ୍ ଇଜ୍ ଅଫ୍ ଏ ହ୍ୱାଇଟ୍ କ୍ରୁଲି ମପ୍। ଡିଅର୍ ବନି ରାବିଟ୍, ପିପ୍ ଫ୍ରମ୍ ୟୋର୍ ହଚ୍, ଡୁ ସି ଦିସ୍ ଅରେଞ୍ଜ କ୍ୟାରଟ୍, ଆଇ ହାଭ୍ ସ୍ପେଶାଲି ଫର୍ ୟୁ। ତେଣୁ ଆକୁ ଏ ରାଇମ୍ଟିକୁ ତୁମେମାନେ ମନେ ରଖିବ, ଏବଂ ତାକୁ କ'ଣ କରିବ, ଭଲସେ ସ୍ପେଲିଂ ସବୁ ମନେ ରଖିବ। ତା'ପରେ ଆମେ କ'ଣ କରିବା ନା, କମ୍ପ୍ରେସନ୍ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତା'ପରେ ଏକ ନମ୍ବର ପ୍ରଶ୍ନ ଦେଇଛି, ହ୍ୱାଟ୍ ଇଜ୍ ଦ ପୋଏମ୍ ଆବାଉଟ୍, ଏହି କବିତାଟି କାହା ବିଷୟରେ ବର୍ଣ୍ଣିତ ନା, ଉତ୍ତର କ'ଣ ହେବ, ଦ ପୋଏମ୍ ଇଜ୍ ଆବାଉଟ୍ ଏ ବନି ରାବିଟ୍। ଦୁଇ ନମ୍ବର କହିଛି, ହାଉ ଇଜ୍ ହିଜ୍ ଟେଲ୍, ତା ଲାଞ୍ଜଟି କିପରି ନା, ଦ ବନି ରାବିଟ୍ସ ଲିଟିଲ୍ ଟେଲ୍ ଇଜ୍ ଅଫ୍ ଆଣ୍ଡ ଲୁକ୍ସ ଲାଇକ୍ ଏ ହ୍ୱାଇଟ୍ କ୍ରୁଲି ମପ୍। ତା'ପରେ ଆମେ ଆକୁ ପଢ଼ିଛେ ଆମେ ପୋଏମ୍ରେ, ତେଣୁ ସେଥିପାଇଁ କହିଛି ପୋଏମ୍ଟିକୁ ମନେ ରଖିଲେ ତୁମେ ଆରାମସେ ପ୍ରଶ୍ନୋତ୍ତର କରିପାରିବ। ହୁ ଇଜ୍ ଆଇ ଇନ୍ ଦ ପୋଏମ୍, ଏହି କବିତାରେ ମୁଁ କିଏ, ଆନ୍ସର୍ କ'ଣ, ଆଇ ଇନ୍ ଦିସ୍ ପୋଏମ୍ ଇଜ୍ ଦ ପୋଏଟ୍, ଏଥିରେ କବି ହେଉଛନ୍ତି ଆଇ। ଚାରି ନମ୍ବର ଦେଇଛି, ଡଜ୍ ଦ ପୋଏଟ୍ ଲଭ୍ ଦ ରାବିଟ୍, ହାଉ ଡୁ ୟୁ ନୋ ଦିସ୍, କବି କ'ଣ ଠେକୁଆକୁ ଭଲ ପାଆନ୍ତି, ତୁମେ କିପରି ଜାଣୁଛ, ଓ ତୋର କ'ଣ ହେବ, ଏସ୍ ଦ ପୋଏଟ୍ ଲଭ୍ସ ଦ ରାବିଟ୍, ୱି ନୋ ଦିସ୍ ଆଜ୍ ହି ହାଜ୍ ବ୍ରଟ୍ ଆନ୍ ଅରେଞ୍ଜ
ক্যারট স্পেশালি ফর দ্য রাবিট। তাপরে পাঁচ নম্বর দিয়েছি, হোয়াট ফুড ডজ দ্য পোয়েট হ্যাভ ফর দ্য রাবিট। কবিঙ্ পাখে ঠেকুয়াটি কেউ খাদ্য অছে, না দ্য পোয়েট হ্যাজ অ্যান অরেঞ্জ ক্যারট ফর দ্য রাবিট। তাপরে দেশ দেখ, ওয়ার্ড নডে ওয়ার্ড সব তুমি মানে মনে রাখব, নহলে তুমি মানে ভারি অসুবিধা হব। ইংলিশ ওয়ার্ড নজানলে, স্পেলিং নজানলে তোমার সব ভুল ভাল হয়ে যাবে আনসর। এনি হোয়ার, এনি হোয়ার মানে কোণ না, এনি প্লেস যে কোণসি স্থানরে, তো এনি হোয়ার কহতে বা এনি প্লেস কহতে। বন্নি অর্থ কোণ আমি পড়লে পোয়েমে কোণ বন্নি অর্থ কে, রাউন্ড শেপড ফ্লেসি গোলাকৃতি বা মাউসিয়াকে বন্নি কে, তেমন বন্নির ইংলিশ ওয়ার্ড এবং ওড়িয়া ওয়ার্ড সব দিয়েছি, এক সব মনে রাখব। ক্যারট, ক্যারট মানে কোণ গাজর। ক্রুলি মপ অর্থ কোণ না, ক্রুলি হেয়ার টেল বা কেশপূর্ণ লাঞ্জ, ক্রুলি মপ অর্থ কেশপূর্ণ লাঞ্জ, তার ইংলিশে হচ্ছে ক্রুলি হেয়ার টেল তার অর্থ। হচ মানে কোণ, রাবিডস বক্স লাইক প্লেস, রাবিডর কোণ বক্স লাইক প্লেস অর্থ কোণ না, ঠেকুয়া ঘর, ঠেকুয়া ঘরক হচ কে। পিয়ানো, পিয়ানো তুমি মানে জাঁচ, পিয়ানো মানে কোণ এই যে বজাতে এটা পিয়ানো ইনস্ট্রুমেন্টস, তেমন এই ওয়ার্ড সব তুমি মানে মনে রাখব। এবং আমি পুঁজি দেখাবার নেক্সট ভিডিওরে। থ্যাংক ইউ, বাই বাই, কিপ ওয়াচিং, টেক কেয়ার।